ତୁ କେତେ ଯାକ ଉଷରା ଧରିଛୁ ମୁଇଁ ଦେଖୁଛି ତୁ କେତେ ଘଣ୍ଟା ଯାକ ଧରିଛୁ ଗ୍ୟାସ୍ ଦେଖ ନଯିବ ତ କହିବୁ ଆଉ ବେକଟା ଯଦି ଅଣସିଣା ଯେତେବେଳେ ଇଞ୍ଜେକ୍ସନ୍ 6ଟା ନଗେଇଦେବି କହିବୁ ସେ ଔଷଧିକ ପଇଲା ନା ତଳେ ବସ କେମିତି ଧରିଛି ମୁଇଁ ଖୁଇଦେବି ମୁଇଁ ଖୁଇଦେଇ ପାରିବି ତ ତମେ ପାଟିରେ କରିବ ଗଲା ପାଣି ଟିକେ ପିଇଦେ ଆଉ ଗୋଟେ ହେଲା ଆଗ ଔଷଧ ଖାଇଦେ ପିଇ ଲାଗିଲି ଶୁଣୁ ଝିଅ ଆଗ ଏଇଟା ଖାଇଦେ ପାଣି ଔଷଧ ଖାଇଦେ ଏଇଟା ଖାଇବନି ଏଇଟା ପଛେ ଡକ୍ଟର କହିଛି ପଛେ ହେଡ଼ା କାଇଁ ଠିପି କାଇଁ ସେ ଧରିକି ଥାଉ ଠିପି କାଇଁ ଆ ଠିପି କାଇଁ କୋଉଟା ମ ଏଇଟା କେତେ ବାର ଏଇଟା ଏଇଟା ଅରେଞ୍ଜଟା ଲେମନ ଗୋଟେ ଅରେଞ୍ଜ ଗୋଟେ ହେଲା ଖାଇଦେବି ମୁଁ ଯିବା ଠିକରେ ଏନେ କେତେ ଦେଖେ ମୁଇଁ ଆହୁରି ଅଧଘଣ୍ଟା ଏଇଟା ନେଇ ପୁଣି ଅଧଘଣ୍ଟା ଲେଟ୍ କରିବ ପିଇଲି ଖାଇଲା ପୁଣି ଅଧଘଣ୍ଟା ଲେଟ୍ କରିବ ଦେଖି କେତେ ସମୟ ଯାଉଛି ତୁ ଖାଇ ମତେ ମୋର ଗାଲ ଫୁଲିଛି ଫୁଲିଛି ମୋର ଆଇ ତାକୁ ଡକ୍ଟର ଫୋନ୍ କନା କହିବି ଡକ୍ଟର ସେ ଔଷ ଖାଉନି ତାକୁ ଆଉ ଏପଟ ପିଚାଡ଼ାରେ 3ଟା ଇଞ୍ଜେକ୍ସନ୍ ମାରିଦେବ ଡେଇ ମୁଥିବ କହିବେ ହାତରେ ଗୋଟେ ଇଞ୍ଜେକ୍ସନ୍ ଦେବ ଡେଣାରେ ଯେଉଁ ଡେଣା ଜାଣିନୁ ଏଇଟା ଏଇଥିରେ ଏଇଟା ଗୋଟେ ଇଞ୍ଜେକ୍ସନ୍ ଦେବ ଏମିତି ଏମିତି କରି ହାତ ବସରେ ପାଟି କଣ ପୁରା ଚୁପ୍ ବସ ସେ ଖାଇବ ସେ କହି ଚୁପ୍ ବୋଇଲେ ଖାଇବ ସେ ମେଡିସିନ କୁଆଡ଼େ ଗଲା ସେଇଟା ଖାଇପାରିବ ମେଡିସିନଟା ଗିଳିବୁ ଦେଖୁ ଦେଖେ ମୁଗଲେ ଶିଖା ଦଉଛି ଦେଖେ ପାଟ ବୋଲେ ଭାତଟା କେମିତି ଖାଉ ଗିଳି ଦଉନୁ ଭାତଟା ସେଟା ପାଟିରେ ପୁରା ଦେବୁ ଆଉ ପାଟିରେ ପିନା ଗିଳି ଦେବୁ ତା ଘା କାମ ଯିବ ପାଣି ଟିକେ ଗିଳି ଦେଖେଲି ପାଡ଼େ ଖାଇଲ କହୁଛୁ ଦେଲୁ ଖାଇଦେଲେ ୟାର ପଳେଇବ ଖଣ୍ଡେ ଖାଇଦେ କାଳେ খুব পাকলা বেবে পানি পিদে মা বেবি পিদে লড়া মারা ওই ঠালা কি মেশিন দাঁড়াই ছড়াই দিয়ে গিলু গিরি গিরি দে পানি টিকে পিনা পানি ঢুকি দে গিলো এইটি অছি পাটরে আঙ্গুল গিলু আর ঢুকি পিদে পানি আর ওটা পিদে
गिल देखला ये बात ହେଲା एड़ा कि चली दिखला ना ଚଲା यो बात ଯାହା ହେଲେ ଏଥର ଯା ଶୋଇ ପଡ଼ିବୁ ଯା ଏଥର ଚଲା ଶୋଇ ପଡ଼ିବୁ ଯା ବୋଉ ନାହିଁ ମେଡ଼ିସିନ ଖାଇଲେ ବୋଉ ଡକ୍ଟର ମନା କରିଛି ଡକ୍ଟର କହିଛି ଏଇଟା କାଲଟା ଭଲ ହେଇଗଲେ ତାହେଲେ ବୋଉ ପିଇବ କହିଛି ଡକ୍ଟର କହି ବେଶୀ ହବ ନହେଲେ କାନ୍ଦୁଥିବୁ କାଲି ଶୁଣୁ ଡକ୍ଟରକୁ ପଚାରିବି ଡକ୍ଟରକୁ ପଚାରା ହେଇଥିଲା ଲୋ ଝିଅ ଡକ୍ଟର କହିଲା ଏଇ ବେଶୀ ବୋଉ ପିଇବ ବୋଲେ ଏଇପଟ କାଲଟା ପୁଣି ଭୁଲିଯିବୁ ଆଉ ଭାଇକି ଜନ୍ମ କିଣି କାଟିବୁ ତ ସ୍ପ୍ରେ ମାରିବୁ ବୋଲେ ସେ ସ୍ପ୍ରେ ମାରିବ ଟିକେ ତୁ କାଟିବୁ ସେ କିଏ ସ୍ପ୍ରେ ମାରିବ ଆଇସ ଗୋଟେ ମାରିବ ଏ ଗୋଟେ ମାରିବ ତୁ ଏଇପଟେ ମାରିବ ଆଇସ ଏପଟେ ମାରିବ ହେଲା ତୁ ଦୁଇଟା ମାରିବୁ